हाय फ्रेंड्स, नमस्कार, गुड मॉर्निंग। तो कमी अच्छा समस्ते आशा कर भगवान दिवस समस्त भले मुझे किसी भल जानते तो सफा कसिया पूरा थंडा मो बो आसीगला सेपटे मो बापा लग मो पु मान बुझे तो गाधी पलै आस गरम गरम चा करफ बाहर देखु मैंने कहला गाधी आसमु सांगे सांगे पीदे थंडा तो मत चपल से जोरदार थंडा आग पीदे तो सांग मैंने बहु कोबी झोल कर मसला मसाई देपटे पा बोरिंग पा आसना तो रखा जाट मसला मसाई आठ भी फुटला कोबी आलु सब भाजी देखिए तेल रखी मसला कसाला मिसेब आ मसला से कौन कैसे सब ग्राइंडिंग कर दिए आलु सरी पियाज अदा रसुण टमाटो सब मिक्स कर ग्राइंडिंग कर दिए सांग मैंने सेपटे तो तरकारी बस बो कहला कोबी काटिदे कोबी छिंचेड़ा करदे मत से बढ़िया टेक्निक देखे मो बोर एटा आपण मैंने भी जानते हैं कि मो बोर टेक्निक को आपण मैं कहूँ कहला पनीर जिते बड़े काटी पारन पूरा गुंड करी कौन करू ग्लास धरिकी छेचिद छेचिदे से तार ग्लास धार काटिकी पूरा चुन चुना हो तो मुझे अप्लाई करी ये देखु धरिकी बस गेठे ग्लास अच्छी आउ कोबी काटिकी कुलर रखीजे आ केमिते ताकु छेचिकी गुंड करजे आपण मानको देखोजे बैक कैमरा रे आउ एटा भी मु बहुत थरो भी ट्राई करछ आदि बोली न माने बाहागर भोजी रे भी से केते काटिबे कोबी उरा को दिफाळे कर दियंदी माने कोन कोबी को दिफाळे मझुर करंती एंती गोटे फाळंती सुवाई रखंती ताकन दिन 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 छेचिदे आ कोन एटा भी बढ़िया मजा लागे मु बहुत थरो ये करछ रे जो माने ग्लास रे जो धार रे जो डाडु थाए बढ़िया काटि दिए सतरे पनीर जाको काटि न आसी से एई अप्लाई कर देबा एई उपाय दे बढ़िया हबो बापा डायबिटीज आई आलू तो खाइबे आलू इतने तरक पड़ूनी ये पकड़े मिसी जाए ना तो आलू भजा एक्सट्रा फेस्ट्रा हो जाए आम पर सी खाइबा जिनसे ये आलू पड़ूनि देखो सांग एमती किए कोबी छेचीजे मतलब निहती कमेंट कहे सांग मत तो बढ़िया मजा लगे बहुत दिन पर सांग मैंने कोबी भाजी से पियाज भाजुच देखु कोबी को ग्लास हाँ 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 कि अवस्था मुदार करी पूरा चुनई हो गला बोर प्रोसेसटा बढ़िया काम कला तो मुझे जल्दी जल्दी इपटे रांधिदेवी आज घर को गेस्ट भी आसवे किए आसको निहाती मुझे सेयार करी तो मुझे रोसे करदे से आसला देखी सांग मैंने बाहर एत
ଏତେ ପାଗ ଖରାପ ଯେ କୁହନ୍ତୁନି, ଆଜି କ'ଣ ଏମିତି ହେଇଛି କି ଜାଣି, ସକାଳୁ ବି ଟିକେ ଟିକେ ବର୍ଷା ହେଇଗଲା ଆଉ ପୁରା କୋହଲା କୋହଲା ପାଗ, ଥଣ୍ଡା ପବନ, ବାପରେ ଦେଖନ୍ତୁ ପୁରା ଆକାଶ ଘୋଟେଇକି ଅଛି ମେଘ, ଖାଇନି ଆଉ ଏପର୍ଯ୍ୟନ୍ତ ବୁଲୁଛି ପୁଅଟାକୁ, ସାନ ପୁଅକୁ ଶୁଆଇ ଦେଇକି ଆସିଲି, ଏପଟ ସେପଟ ଟିକେ ହେଉଛି, କ'ଣ କରିବି, ଭୋକ ବି ଲାଗୁନି, ଦେହ ତ ଖରାପ ଆଉ ଭୋକ ଲାଗୁନି, ଟିକେ ଗଡ଼ି ପଡ଼ିଲା ବେଳକୁ ନାକ ପୁରା ବନ୍ଦ ହେଇଯାଉଛି, ଅଣ ନିଶ୍ୱାସ ଲାଗୁଛି। ଆଉ ଆମ ବାରି ଏଇଟା ବେଶୀ ଓସାର ନୁହଁ, ବାପ ଘର ଏଇଠି ଦେଖନ୍ତୁ, ସେ ଗ୍ରୀନ କଲର୍ ଘରଟା ଯେତିକି ବା ସେତିକି, ଆଉ ଏଠି କ'ଣ ଜାଗା ଟିକେ ସର୍ଟ, ସେଇ ଅନୁସାରେ ଚଳିବାକୁ କିନ୍ତୁ ଠିକ୍ଠାକ୍। ଶାଶୁ ଘର ସେପଟେ ବହୁତ ବଡ଼, ମାନେ ବିସ୍ତୀର୍ଣ୍ଣ ଜାଗା ଆମର, ସେ ସର୍ଭିସ୍ କଲା ପରେ ସେଇଟା କିଣିଦେଇଥିଲେ, ତେବେ ମୁଁ ନିହାତି ମୋ ହୋମ୍ ଟୁର୍ ଦେବି ଆପଣମାନଙ୍କୁ ଦେଖିବେ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇବା, ଖାଇବାରେ କ'ଣ କ'ଣ ନେଇଛି ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଖିଆପିଆ ଟିକେ ଚାଲିଲା, ଆଉ ଦେଖନ୍ତୁ ଖାଇବାରେ କ'ଣ ନେଇଛି, ଭାତ, କୋବି ଛିଞ୍ଚଡ଼ା, ଚୁଙ୍ଗୁଡ଼ି ଶୁଖୁଆ ଭଜା, ଆଳୁ ଫୁଲକୋବି ଝୋଳ, ଆଉ ଟିକେ ପାଗ ପାଣି ଅଲ୍ ଟାଇମ୍, ଆଉ ମାନେ ଏଇଟା ହେଉଛି ଭଲଣା ଶୁଖୁଆ ପୋଡ଼ା, ଟମାଟୋ ପୋଡ଼ା, ଆଉ ଇଏ ଲଙ୍କା ଲୁଣ, ଆଉ ଏଇ ତକ ତ ପାଗ ପାଣି କରିକି ଚାଟି ଦେବି, ଆଉ କିଛି ଦରକାର ନାହିଁ, ମାନେ ଥଣ୍ଡାକୁ ପାଟିକି କିଛି ଭଲ ଲାଗୁନି, ଖାଲି ପାଗ ଟିକେ ହେଇଗଲେ ବାସ୍ ଖାଇବା ଜମିଗଲା, ଆଉ କିଛି ବି ଦରକାର ନାହିଁ। ନା କ'ଣ କହୁଛୁ, ମୋ ଧନ କ୍ୟାମେରା ମ୍ୟାନ୍ ଆଜି ଅଛି, ସେ ଖାଇବନି କୌଣସି ଶୁଖୁଆ, ତାର ପସନ୍ଦ ନୁହଁ, ଖାଇବା ଟିକେ ଚକଡ଼ା ଚକଡ଼ି କରିଦେଇକି, ତାର ଖାଲି ଶୁଖୁଆକୁ ଭିଜେଇକି ଚୁଚୁମି ଚୁଚୁମି ଖାଇବା କଥା, ଯାହାକୁ ଏମିତି ପସନ୍ଦ ମୋତେ ଫ୍ରେଣ୍ଡସ୍ କମେଣ୍ଟରେ କହିବେ, ଏମିତି କରି ରଖିଦେବେ, ଶୁଖୁଆକୁ ଏନ୍ଦଳି ଦେବେ, ଚୁଙ୍ଗୁଡ଼ି ଶୁଖୁଆ ଛିଞ୍ଚଡ଼ାରେ ପକେଇ ଖାଇବା ବଢିଆ। ଆପଣ ଥରେ ଶୁଖୁଆକୁ ଏମିତି ଭାଜିକି କୋବି ଛିଞ୍ଚଡ଼ାରେ ପକେଇକି ରାନ୍ଧନ୍ତୁ, ବଢିଆ ଲାଗିବ। ଆମେ ପାଗ ଆଉ ପାଗକୁ ଦେଖିକି କୁହନ୍ତୁ କେମିତି ଲାଗୁଛି, ଆଉ ଏପଟେ ମୋ ପୁଅଟା ପାଠ ପଢୁଛି ବସିକି, ଆଉ ସୁନା ପୁଅ ହେଇଗଲାଣି, ଧନ ପାଠ ପଢୁଛି, ମୁଁ ଏଠି ଖାଉଛି, ଆଉ ଖାଇ ଦେଇକି ଟିକେ ଶୋଇବା, ଦେହ ଭଲ ଲାଗୁନି, ପାଗ ବହୁତ ଖରାପ, ବହୁତ ଖରାପ, ଏମିତି ପାଗ ହେଉଛି, କାନ୍ଦିଲାଣି, କହିଦେବୁ ମୁଁ ଆସିଲି, ଘର ପୁରା କୁଣିଆରେ ଭର୍ତ୍ତି ହେଇଗଲେ, ଶାଶୁ ଶାଶୁ ସମସ୍ତଙ୍କୁ ଅଚିହ୍ନା ମାରିକି କାନ୍ଦି ପକେଇଲାଣି, ଅବିକା ଟିକେ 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 ସମସ୍ତଙ୍କ ପାଖକୁ ଯାଉଛି, ଡାକିବୁ ସେ ହାତ ଠାରିକି ଦେଖନ୍ତୁ କେମିତି ଡାକୁଛି, ସାହୁ ବାବୁ, ତମକୁ ସମସ୍ତେ ମିସ୍ କରିଥିଲେ, ମୁଁ ସାହୁ ବାବୁଙ୍କୁ ଛାଡ଼ିକି ପଳେଇ ଆସିଥିଲି, କାଲି ଯାଇଥିଲ ରାଜଧାନୀ ଯାଇଥିଲି ଆରେ ମତେ ଛାଡ଼ିକି, ମୋ ପୁଅକୁ ଆଶ୍ୱାସ ଦେଇଛି ସିନି। ଫ୍ରେଣ୍ଡସ୍ ଗୁଡ୍ ଇଭିନିଂ, ଦେଖନ୍ତୁ ସମସ୍ତେ ଆସିଲେଣି ବୋଲି, ବହୁତ ଦେଖନ୍ତୁ କ'ଣ ଆଣିଛି, ଏଠି ପିଆଜ ଆଉ ଟମାଟୋ କାଟିକି ରଖିଛି, ପ୍ରେସର୍ କୁକର୍ ବସିଲାଣି, ଏଠି ଦେଖନ୍ତୁ ଚିକେନ୍ ଥୁଆହେଇଛି, ତ ସମସ୍ତେ ଆସିଲେଣି, ଘରେ ଗହଳି ହେଇସାରିଲାଣି, ତ ଚିକେନ୍ କଷା ହେବ, ଆଜି ଗୋଟେ ଭୋଜି ହେବ, ଆଉ ଏଠି ବିରି ଗୋଳଣୀ କରି ରଖିଛି, ଏଇଟା ହେବ ଚକୁଳି ପୁଣି ବରା, ସବୁ ଏମିତି ଆରେଞ୍ଜମେଣ୍ଟ ଚାଲିବ ଆଉ। ମାମା ଚାଲିଛି, ପ୍ରିୟ ଜିନିଷ ଆସିଛି ଆଜି ଜମି, ପୁରା ଇଏ ଭର୍ତ୍ତି ହେଇଗଲାଣି, ହଁ ଆଉ ଏପଟେ ଭାତ ବସିଲାଣି ପୁଣି,
ଭାତ ରନ୍ଧା ହବ, ପିଠା ହବ, ବରା ହବ, ପୁଣି ଘାଣ୍ଟ ତରକାରୀ ହବ, ଏପଟେ ଚିକେନ, ଆଉ ଏଠି ମୋ ବୋଉ ବସିକି କାଟୁଛି ପରିବା। ଆଳୁ ବୁଟା ଡାଲି ତରକାରୀ ରନ୍ଧା ହବ, ଆଳୁ ବୁଟା ଡାଲି କଖାରୁ ବସିକି ସେ ତାର କାଟି ଦଉଛି ପରିବା, ମୁଁ ରାନ୍ଧିବି ଆଉ। ସାଙ୍ଗମାନେ ଦେଖନ୍ତୁ ଚିକେନ କଷା ପୁରା ରେଡି, ପୁରା କଷା ନୁହଁ, ଟିକେ ଟିକେ ଝୋଳ ଝୋଳ ଅଛି, ବହୁତ ବଢିଆ କଲର ଆସୁଛି। ଭଲ ଚିକେନ କେନ୍ଦା ଦିଶୁଛି, ବ୍ୟୁଟିଫୁଲ ମୋ ବୋଉ କହିଲାଣି। ଆଉ ଚିକେନ ସରିଲା, ଅବିକା ଏଠି ବୁଟ ଡାଲି ତରକାରୀ ବସିଲା, ଭାତ ବି ହେଲାଣି, ଆଉ ବରାକୁ ପିଠା ଚକୁଳି ପିଠା ମୋ ବୋଉ ପଛରେ କରିବା ଆଉ, ଗରମ ଗରମ ସମସ୍ତେ ଖାଇବେ ଆଉ। ସେପଟେ ସେ ଖାଇବନି ବୋଲି ଗୋଟେ ରଡି ଛାଡ଼ିଲାଣି। ଏ ମୋ ଝିଅଟା ବୋଲେ ସଜ ହଉଛି, ମୁଁ ଯାଉଛି ଇଆଡ଼େ ଦେଖେଇବି, ମୋ ବୋଉ ଏପଟେ ଚକୁଳି କଲାଣି। ଦେଖନ୍ତୁ ମୋ କ୍ୟୁଟିଟା ସଜ ହେଇଛି ଲୋ, ରହ ତା ମୁଣ୍ଡଟାକୁ ଭିଡ଼ୁଛୁ, ମୋ ଧାନ କଣ ହେଇଛି ଆର୍ମି ବାଲା, ଓଲୋ ଓଲୋ ଓଲୋ, ତା ମାମା ପୁରା ତା ପାଇଁ ଆଣିଛି ହେରି ଆଉ କଣ। ନାଇଁ ଭିଡ଼ନି, ସେ କାନ୍ଦି ଲାଗିଛି। ଆଉ ଟିକେ ଫୁଲିଥାନ୍ତା ବୋଧେ ବୋଉ, ହଁ କେତେବେଳୁ ଗଲିଣି, କେତେବେଳୁ ଗଲେ, ପାଗ ଆଜି ଖରାପ ଥିଲା, ଆଜି ଦିନ ସାରା ପାଗ ଖରାପ, କିଛି ଏଟା ଇଏ ବଦଳିନି ହେଇଥିବା, ଖରା ପଡିଲେ ହଲୋ, ମୋ ଧାନଟା ପୁରା ହିରୋଇନ ଦିଶୁଛି ଲୋ ଧାନରେ, ସେ ରୋଷେଇଛି, ସେ କହୁଛି ମତେ କାହିଁକି ଏରା ସବୁ ଲଗା ଲଗି କରିଦଉଛ। ମୋ ବୋଉ ବି ବରା ପକେଇଲାଣି, ମୋ ବୋଉର ଗୋଟେ ବରା ହଉଛି 5 ଟଙ୍କା, ନା ଲୋ ବୋଉ କେଟେ କେଟେ ନା ବରା ହେଇକି ଫୁଲିଛି, କ୍ୟାମେରାରେ ଅଲଗା ଦିଶୁଛି କିନ୍ତୁ ରିଅଲରେ ବହୁତ ବଢିଆ ଦିଶୁଛି। ଆସିଗଲା ମୋ ସୁନ୍ଦରୀ, ଆସିଗଲା ମୋ ସୁନ୍ଦରୀ, ଆ ହେଇକି ଡାକି ଡାକିକା, ହସିଲା ଲୋ। ଆଉ ଏଠି ସାହୁ ବାବୁ କଣ କରୁଛନ୍ତି, ସାହୁ ବାବୁ, ଓ ସାହୁ ବାବୁ, ତାଙ୍କ ମନଟା ଦୁଃଖ ଆଜି, ସବୁ ମସଲା ଦେଇ, ଚିକେନ ମସଲା, ଗରମ ମସଲା, ଜିରା ପାଉଡର, ଆଉ ଇଏ ହେରିକା ବେଶୀ ଲଙ୍କା ଗୁଣ୍ଡ ଦେଇନି, କଞ୍ଚା ଲଙ୍କା ସମସ୍ତେ ଖାଇବାକୁ ଭଲ ପାଉଛନ୍ତି, କିନ୍ତୁ ରାଗ ହେଇଗଲେ ତରକାରୀ ଅଛି କଣ, ନାଇଁ ହଁ ଅଛି ଯୋଉଟା କି ତିନିଟା କେଜାଣି, ହେରା ରାଗ କାହିଁରୁ କଣ ତାଙ୍କର ସବୁ ଆଣିଥିଲି, ତରକାରୀ ପୁରା ସିମ୍ପଲ ରେ ମୋ ବୋଉ, ହଁ ତୁ କେତେ ଲୁଣ ଦେଇଥିଲୁ, ଲୁଣ ତ ଦେଉନୁ ଠିକ ହବ, ଆଉ ଟିକେ ପାଣି ଦେ, ବଢିଆ ହେଇଛି ପୁରା ମିକ୍ସ ହେଇଯାଇଛି, ନଡ଼ିଆ ପକା, ନଡ଼ିଆ ପକା, ନଡ଼ିଆଟା ନଡ଼ିଆଟା ବଢିଆ ଲାଗିବ, ତୁ କଣ ଜାଣିଛୁ ଦେଖିବା କହିବୁ, ପୁରା ରେଡି, କାଟିଦେ ସେଟା, ଆସିଲେଣି ବୋଧେ, ଡାକିଦେ ଝିଅକୁ ନେଇଯିବେ, ମୋ ବୋଉର ତ 5 ଟଙ୍କିଆ ବରା ଆଉ, ବଢିଆ ପୁରା ନରମ ନରମ, ଗରମ ଗରମ, ମୋ ଚୁଇଁ ଆଇଲା।
Climate change is knocking on the door.